ନିଜେ ଆତ୍ମନିର୍ଭରଶୀଳ ହୋଇ ଗ୍ରାମର ମହିଳାଙ୍କୁ ଦେଲେ ରୋଜଗାର। ଜୀବନ ଜୀବିକା ବଞ୍ଚାଇବା ପାଇଁ କରିବାକୁ ପଡ଼ିଥାଏ କଷ୍ଟ। ନିଜେ ଉଦ୍ୟମ କରି ହେଉ ବା ଅନ୍ୟ କୌଣସି ଜାଗାରେ ରହିକି ହେଉ, କଠିନ ପରିଶ୍ରମ ହେଉ କିମ୍ବା ଇଚ୍ଛାଶକ୍ତି ଯୋଗୁଁ ମଣିଷ ଆଗକୁ ଯାଇପାରେ, ଏଭଳି ଏକ ମହିଳା ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ପିକଳ ପଞ୍ଚାୟତ ବୋଦାମୁଣ୍ଡେଇ ଗ୍ରାମର ମୈତ୍ରୀ ମହାପାତ୍ର। ନିଜେ ବଞ୍ଚିବା ସହ ଅନ୍ୟ ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି। ମୈତ୍ରୀ କଟକ ଜିଲ୍ଲା ଜଗତପୁର ଶିଳ୍ପାଞ୍ଚଳରେ ଏକ ଘରୋଇ କମ୍ପାନୀର ଦାୟିତ୍ୱରେ ଥିଲେ। ସଂସ୍ଥାଟି କିଛି ଦିନ ଚାଲିବା ପରେ ବନ୍ଦ ହୋଇଯାଇଥିଲା। ବନ୍ଦ ହେବା ପରେ ମୈତ୍ରୀ ଯେଉଁ ସଂସ୍ଥାରେ କାମ କରୁଥିଲେ ସେ ସଂସ୍ଥାକୁ ନିଜ ଗ୍ରାମରେ ଆରମ୍ଭ କରିଥିଲେ। କିଛି ମହିଳାଙ୍କୁ ନେଇ ଅଦରକାରୀ ସିସି ଓ ବୋତଲ ଲୋକଙ୍କ ଜରିଆରେ କଲେକ୍ସନ କରି ସେଗୁଡ଼ିକୁ କିଛି ମହିଳାଙ୍କ ଦ୍ୱାରା ଭଲ ଭାବରେ ସଫା କରି ଗରମ ପାଣି ସାହାଯ୍ୟରେ ଧୋଇ ବାହାରକୁ ପଠାଉଛନ୍ତି। ଏହି ବୋତଲକୁ ବ୍ୟବସାୟୀମାନେ ନେଇ ଗାଁ ଏବଂ ସହରରେ ବିକ୍ରି ହେଉଥିବା ପୂଜା ସାମଗ୍ରୀ, ଅଗରୁ, ମହୁ, ଗୋଲାପ ଜଳ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଛନ୍ତି। ଏଥିରେ ମୈତ୍ରୀ ନିଜେ ଦୁଇ ପଇସା ରୋଜଗାର କରିବା ସହ 10-15 ଜଣ ମହିଳାଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଇଛନ୍ତି। ସେପଟେ ହୃଦଘାତରେ ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ମାଛୁଆତି ଗ୍ରାମର ଘନଶ୍ୟାମ ମଲ୍ଲିକଙ୍କ ବଡ଼ ପୁଅ ଉଲ୍ଲାସ ପ୍ରଦୀପ୍ତ କୁମାର ମଲ୍ଲିକ 53 ବର୍ଷ ହୃଦଘାତରେ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ ସାଲେପୁର ଅଞ୍ଚଳରେ ଶୋକଳ ଛାୟା ଖେଳିଯାଇଛି। ସେ RMC ରେଗୁଲେଟିଂ ମାର୍କେଟରେ ଚାକିରି କରୁଥିଲେ। ସେ କିଛି ଦିନ ହେବ ଡାଇବେଟିସ୍ ଏବଂ ଆଖି ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ଜଣେ ମିଷ୍ଠଭାଷୀ, ପରୋପକାରୀ, ମେଳାପି ବ୍ୟକ୍ତି ଥିଲେ। ତାଙ୍କର 2 ଝିଅ ଅଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସାଲେପୁରରୁ ତ୍ରିଦୀପ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍, ଓଡ଼ିଶା।